ଆମେ କ'ଣ କରୁଛ? ଶୁକୁଆ ପଡ଼ୁଛି, ଶୁକୁଆ ଆଉ ଯାଉଛେ ହାଣ୍ଡି ହାଣ୍ଡି କ'ଣ ସେ ଆଉ ଆଉ ସେଟା କ'ଣ ହାଣ୍ଡିରେ ପାଣି ଅଛି ଏଥର ପଖାଳ ହାତ ଚମ୍ ପଖାଳ ହେବ ଏଇଟା କ'ଣ ଏଇଟା କ'ଣ ଦେଖ ଏଇଟା କ'ଣ ଏଇଟା ହେଉଛି ଶୁକୁଆ ଶୁକୁଆ ଶୁକୁଆରେ ପଖାଳ ଭାତ ଖାଇବା ହେଲା ଏଇଟା ଖସି ପଳାଉଛି ଖସି ପଳାଉଛି ଚୁଲିରେ ନିଆଁରେ ପଡ଼ୁଛି ପରା ସେଥିପାଇଁ ଖସି ପଳାଉଛି ବନ୍ଧାକୋବି ଧୁଆଇଛି ଦେଖିପାରୁ ବନ୍ଧାକୋବି ସବୁକିଛି ହେଇଯାଇଛି ଖାଲି ଖାଇବା ପୋଡ଼ା ତାହେଲେ ଆପଣଙ୍କୁ ଆମକୁ ଅର୍ଡର୍ କରାଯିବ ଯିବା ପଡ଼ିବ ଯଦି ଶୁଖା ଭାତ ପଖାଳ ଭାତ ଖାଇବେ ତାହେଲେ ଅର୍ଡର୍ କରନ୍ତୁ ଖାଇବେ ହେଇ ଜଲ୍ଦି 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 ମୋବାଇଲ୍ ଉଠା ଆଉ ଅର୍ଡର୍ କର ଯିଏ ଶୁଖା ଭାତ ଖାଇବ ଶୁଖୁଆ ଖାଇବ ଶୁଖୁଆ ମାଛ ରକ୍ତ ଗେଲୁ ଦେଖ ପଡ଼ିକି ଦଳା ହଉଛି ମାଛ ଭଜା ଆଇ ଫେଭରେଟ୍ ଚଟିକା ଅତି ବଦମାସ ହଉଛି ସବୁବେଳେ ଆପଣମାନେ ସକାଳେ ସକାଳୁ ଶୀତ ଦିନରେ ପଖାଳ ଭାତ ଖାଇଛନ୍ତି ମାଛ କେଉଁଠି ଡାଙ୍ଗେଇଛି ଗୋଟେ ପଟ ନଉଟି ଦେଇଛି ଆଉ ଗୋଟେ ପଟ ପଡ଼ିଛି ଆଉ ଦେ ଖାଇସାରେ ତାପରେ ଜାଣିବ କଥା ଆଗ ପେଟ ଶାନ୍ତି ତାପରେ ଯୋଉ ଶାନ୍ତି ଜୟ ଜଗନ୍ନାଥ ତାକୁ ବନ୍ଦ କରିଦେ ବନ୍ଦ କରିଦେ ତାକୁ ଆଣ ମୋତେ କୁହ